ପିଲାମାନେ ଆମେ ଷଷ୍ଠ ଶ୍ରେଣୀ ନବୋଦୟ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛୁ ଏବଂ ବହୁତ ସାରା ପାର୍ଟ ଆମେ ଅଲରେଡ଼ି ଆଲୋଚନା କରିଛେ। ଆଜିର ପାର୍ଟରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା ଯାହା 2021 ପରୀକ୍ଷାରେ ପଡ଼ିଛି, ଅର୍ଥାତ୍ ଆମେ କହିପାରିବା ପୂର୍ବ ବର୍ଷ ପରୀକ୍ଷାରେ ଡାଇରେକ୍ଟ ପଡ଼ିଥିବା କିଛି କୋଶ୍ଚିନ୍ ଆଜିର ଏହି ପାର୍ଟରେ ଆଲୋଚନା କରିବା। ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ସବୁ ଭିଡ଼ିଓର ଲିଙ୍କ ଉପରେ ଆଇ ବଟନ୍ରେ ମିଳିବ ବା ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ର ପ୍ଲେଲିଷ୍ଟରେ ମଧ୍ୟ ତୁମକୁ ମିଳିଯିବ। ତେଣୁ ଆଜିର ଏହି ପାର୍ଟିକୁ ଆମେ ଚାଲ ଆଲୋଚନା କରିବା ଏବଂ ସେଠି କ'ଣ କହିଛି। ଆମେ ଆଜି 21-24 ନମ୍ବର ପର୍ଯ୍ୟନ୍ତ ଫାଷ୍ଟ ଆଲୋଚନା କରିବା, ଯେଉଁଠି ସେ କହୁଛି ଆମର ଯେଉଁ ପ୍ରଶ୍ନଚିତ୍ର ଅଛି ସେଠି କିଛି ଜ୍ୟାମିତିକ ଚିତ୍ର ଯେମିତି ତ୍ରିଭୁଜ, ବର୍ଗ ଏବଂ ବୃତ୍ତ ଦେଇଛି। ପ୍ଲିଜ୍ ଦେଖିପାରୁଥିବ ଏଇ ଯେଉଁ ବର୍ଗଚିତ୍ର ୟା ଭିତରେ ଗୋଟେ ବୃତ୍ତର ଚିତ୍ର ଦେଇଛି। ସେହିପରି ଭାବରେ ଏଇ ଚିତ୍ର ଭିତରେ ହୁଏତ ବର୍ଗଚିତ୍ର କିମ୍ବା ତ୍ରିଭୁଜର ଚିତ୍ର ଦେଇଥିବ। ଏଇଟା ହେଲା ଆମର ପ୍ରଶ୍ନଚିତ୍ର ଏବଂ ପ୍ରଶ୍ନଚିତ୍ରରେ କରିଛି କ'ଣ, କିଛି ଅଂଶ ସେ କ'ଣ କରିଦେଇଛି, ଛାଡ଼ିଦେଇଛି, ଅସମ୍ପୂର୍ଣ୍ଣ କରିଦେଇଛି। ସେ ଯେଉଁ ଅଂଶ ଛାଡ଼ିଦେଇଛି ସେଇଥିରୁ ଆମର ଡାହାଣର ଯେଉଁ ଅପସନ୍ ଅଛି ଏ ବି ସି ଡି ତା ଭିତରୁ କେଉଁଟା କାହା ଦ୍ୱାରା ଏଇ ଯେଉଁ ପ୍ରଶ୍ନଚିତ୍ରରେ ଯେଉଁ ଛାଡ଼ି ଦିଆଯାଇଛି ତାକୁ ଆମେ ଆଣିକି ରଖିଲେ ଏହି ପ୍ରଶ୍ନଚିତ୍ରଟି ସମ୍ପୂର୍ଣ୍ଣ ବୃତ୍ତ ହୋଇଯିବ। ସେ କହିଛି ଡାହାଣ ପାର୍ଶ୍ୱରୁ ଉତ୍ତର ପ୍ରଦାନ କରି ଚିତ୍ରଟିକୁ ବାଛିବା ହେଲା, ଯାହାଦ୍ୱାରା ଜ୍ୟାମିତିକ ଚିତ୍ରକୁ ପୂର୍ଣ୍ଣ କରାଯାଇପାରିବ। ପିଲେ ଦେଖିବା ଆମେ ଏଇ 21 ନମ୍ବରଟିକୁ ଆମେ ଦେଖିବା କ'ଣ ହେଇଛି। ପ୍ଲେ ପ୍ରଶ୍ନଚିତ୍ର ମଝିରେ ଗୋଟେ ବୃତ୍ତ ଅଛି, ଉପରେ ଟିକେ ଛାଡ଼ିଦେଇଛି, ଦେଖିପାରୁଛ ଏମିତି ହେଇକି ଉପରେ ଟିକେ ଛାଡ଼ିଦେଇଛି, ରାଇଟ୍। ଏଇ ଜାଗାରେ ଆମେ କେଉଁଟା ଅପସନ୍ ଏ ନା ବି ନା ସି ଏବଂ ଡି କେଉଁ ଚିତ୍ରଟିକୁ ଆଣିକି ଏଠି ଥୋଇଲେ ଏ ଚିତ୍ରଟି ସମ୍ପୂର୍ଣ୍ଣ ହେବ। ପିଲେ ଆମେ ଯଦି ଲକ୍ଷ୍ୟ କରିବା ଏ, ତ ନିଶ୍ଚିନ୍ତ ରୂପେ ଆମକୁ ଏ ତ ଲାଗୁନି। ହଁ, ତୁମେ ଦେଖିପାରୁଥିବ ଏତେ ଛୋଟିଆ ଦେଇଛି ତେଣୁ ଏ ତ ହେଇପାରିବ ନାହିଁ। ଏ ଲାଗୁଛି କିନ୍ତୁ ଏଠୁ ବେଟର ଆମକୁ ବି ଲାଗୁଛି, ଏ ଦୁଇଟା ତ ସମ୍ପୂର୍ଣ୍ଣ ରୂପେ ଲାଗୁନି। ଏ ଏବଂ ବି ଭିତରେ ଆମେ କନଫ୍ୟୁଜ୍ ହେବା, ତେଣୁ ଏ ଏବଂ ବି ଭିତରୁ ଆମକୁ ବେଟର ବେଷ୍ଟ ହେଇପାରିବ ଅପସନ୍ ବି। ଦେଖିପାରିବ ଏଠି ଯେଉଁ ହିସାବରେ ଦେଇଛି ଏଇଟାକୁ ଲକ୍ଷ୍ୟ କର ଏବଂ ନିଜେ ଏଇଟାକୁ ଲକ୍ଷ୍ୟ କର କେତେ ସହଜରେ ଆମେ ଏ ବି ଚିତ୍ରଟିକୁ ଉଠାଇବା ଏବଂ ଏଠି ନେଇକି ଆମେ ତାକୁ ସମ୍ପୂର୍ଣ୍ଣ କରିପାରିବା ଚିତ୍ରକୁ। ଏ ଚିତ୍ର ଦ୍ୱାରା ନିଶ୍ଚିନ୍ତ ରୂପେ କେବେ ବି ସମ୍ପୂର୍ଣ୍ଣ ହେବ ନାହିଁ, ଏହାଦ୍ୱାରା ତ ସମ୍ପୂର୍ଣ୍ଣ ଜମା ବି ହେବ ନାହିଁ, ଠିକ୍ ଅଛି। ତେଣୁ ଆମେ ଏଇ 21 ନମ୍ବରର ବି ଅପସନ୍କୁ ଠିକ୍ କରିପାରିବା ଏବଂ କାହିଁକି ଠିକ୍ କରିବା ଜାଣିପାରୁଛ, ତୁମେ ନିଜେ ମଧ୍ୟ ଦେଖ ଚିତ୍ରରେ କେମିତି ବି ଚିତ୍ରକୁ ନେଇକି ଆମେ ଏଠି ସିମ୍ପୁଲ ଗୋଟେ ଛୋଟିଆ, ଏ ଦେଖ ଛୋଟିଆଟା ରହିଛି, ଆଉ ଥରେ ଦେଖାଉଛି ଦେଖ ଇଏ ରହିଲା, ଏ କେଉଁ ଓଡ଼ିଆ ହେଇଛି, ଏ ଟାଇପ୍ର ରହିଲା, ତାପରେ ଆମେ ଏମିତି କହିକି ହଁ ଆମେ ଅତି ସହଜରେ ଦେଖ ଏ ଯେଉଁ ଫର୍ମାଟ୍ରେ ଛାଡ଼ିଛି ସେଇ ଫର୍ମାଟ୍ରେ ଏଟାକୁ ଇଜିଲି ଆମେ କରିପାରିବା। ତେଣୁ ଆମେ ବିକୁ ଠିକ୍ କରିବା ପିଲେ, ଠିକ୍ ଅଛି। ଯଦି ତୁମକୁ ଅନ୍ୟ କୌଣସି ଅପସନ୍ ଠିକ୍ ଲାଗୁଛି ତୁମେ ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ତୁମେ ମୋତେ କହିପାରିବ ଯେ ସାର୍ ବି ନହେଇକି ଏ ହେଲେ କ'ଣ ଅସୁବିଧା ହେଇଥାନ୍ତା। ଓକେ, ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଠି ପ୍ରଶ୍ନଚିତ୍ର ଅଛି ଗୋଟେ ବର୍ଗଚିତ୍ର, ହଁ ଏ ବର୍ଗଚିତ୍ର, ବର୍ଗଚିତ୍ର ସମ୍ପୂର୍ଣ୍ଣ ନ କରିକି କିଛି ଛାଡ଼ି ଦିଆଯାଇଛି ଏଇ ଜାଗାରେ। ଏବେ ଆମ ପାଖରେ ଅପସନ୍ ଏ ବି ସି ଏବଂ ଡି ଅଛି, ତା ଭିତରୁ କେଉଁଟା ଆମେ ବାଛିବା ଯାହାଦ୍ୱାରା ଏଇ ଯେଉଁ ଅସମ୍ପୂର୍ଣ୍ଣ ଚିତ୍ରଟି ରହିଛି ତାହା ସମ୍ପୂର୍ଣ୍ଣ ହୋଇପାରିବ। ପିଲେ ନିଶ୍ଚିନ୍ତ ରୂପେ ଆମେ ଦେଖିପାରୁଥିବା ଯେ ଏଠି ଏତିକି ମାତ୍ର ଦେଇଛି ଏତକ, ଏ ଚିତ୍ରଟା ଫାଷ୍ଟ ହୋଇପାରିବନି। ଏଠି ମଧ୍ୟ ଆମେ ଅପସନ୍ ବିକୁ ଦେଖିବା ଇଏ ତ ଠିକ୍ ଅଛି କିନ୍ତୁ ଏ ଯେଉଁ ଉପର ଦେଖିଲେ ଆମେ ବି କହିବା ଠିକ୍ ହେବ ନାହିଁ, ସିଏ ତ ଜାଣିକି କୌଣସି ଆଡ଼ୁ ଠିକ୍ ଲାଗୁନି। ଆଉ ବଢ଼ିଗଲା ଡି, ଡି ସବୁଆଡ଼ୁ ଆମକୁ ଠିକ୍ ଲାଗୁଛି, ଦେଖ ଏ ଯେଉଁ ରୂପ ଏଠି ହେଇଛି ଏଠି ସେଇ ରୂପରେ ହେଇଛି, ତା'ପରେ ଆରାମସେ ଏଠି ବର୍ଗଚିତ୍ର ହେବ, ହଁ କମ୍ପ୍ଲିଟ୍ ହେଇକି ଏତକ ଯେଉଁ ଖାଲୁଆ ଜାଗା ଛାଡ଼ିଛି ଏ ଖାଲୁଆ ଜାଗା ମଧ୍ୟ ରହିବ, ଠିକ୍ ଅଛି। ତେଣୁ ଏଠି ଆମେ ଡିକୁ ଠିକ୍ କରିବା। ଏଠି କାହା ମଧ୍ୟରେ ତୁମେ କନଫ୍ୟୁଜ୍ ହେବାର ସମ୍ଭାବନା ବହୁତ କମ୍ ଅଛି, କାରଣ ସବୁ ତୁମକୁ ଠିକ୍ କେବେ ବି ଲାଗିବ ନାହିଁ। ତେଣୁ ଡି ବହୁତ ସହଜରେ ଆମେ ଏଠି ଜାଣିପାରିବା କୋଶ୍ଚିନ୍ରେ। ଏକରେ ସି ଜମା ବି ହେବନି, ହେବ କି ଦେଖୁନ ଏ ତଳେ କେମିତି ଗାର ଦେଇଛି ଯେ ସି ହେଇପାରିବ ନାହିଁ, ଠିକ୍ ଅଛି। ବିରେ ଯେଉଁ ତଳଟା ଖାଲୁଆ କରିଛି ସେଇଟା ତ ହେବ କିନ୍ତୁ ଉପର ଜାଗାଟା କେବେ ବି ହେବ ନାହିଁ, ଇଏ ତ ଜାଣିକି ଇଏ ଦୁଇଟା ତ ଟୋଟାଲ କଟିଗଲା। ତେଣୁ ଆମେ ବି ଏବଂ ଡି ଭିତରେ ବି ହିଁ ବେଟର ହେବ, ତେଣୁ ବିକୁ ଆମେ ଠିକ୍ କରିବା, ସରି ଡିକୁ ଆମେ ଠିକ୍ କରିବା ନା। ଓକେ, ଚାଲ।
आम 23 नंबर हूँ प्रश्नचित्र हूँ त्रिभुज ये तड़ आड़ की छाड़ दे ये तड़ आड़ी कौटा आम ठीक करवा पे देखिपर ये तो आमको दिशुनि ये कटिगला ये मध्य कटिगला हाँ ठीक अबे ए दीटा आमको लगुच ठीक कारण एमती टिके देछि एमती टिके उठे कि एमती एमती हाँ एमती देछि तेणु आमको सी भी ठीक लगुच डी भी ठीक लगुच ना या भितर कौटा बेटर लगुच कौटा बेस्ट आम सुट कर निश्चित रूपे सी डी ठू आमको सी बेटर लगुच ना तेणु आम देखिपर ये जो गार टे छाड़ी ये गोटे गार रहा हाँ आराम से आम ये ऊपर को नहीं गार एमती कर तेणु आम सी को ठीक करवा रईट देख एबे देख ये चित्र को देख देख एबे सी को लक्ष्य कर भाव लगुच ठीक ये लगुच कि ना बी ना डी टिके टिके लगुच किंतु सी ताठू बेटर लगुच तेनाली दीटा भितर जो बेस्ट सुट हे से जो बेस्ट लगे से आम ठीक करवा ना तेणु सी हो जा ठीक नेक्स्ट को जीवा नेक्स्ट क्वेश्चन हूँ या भितर गोटे वर्गचित्र पुणी छाड़ी वर्गचित्र यहीपट अंश छड़ाई ये कौटा आमको लगे पे ये प्रथम तो डी ठीक लगुनि डी काटिद लगुच कि केवे भी नुह एमती कौन होमती गार रही एमती एमती हो पारे तेणु डी भूल हो गला फास्ट ओके सी सी मध्य आमको लगे ना सी भी कंफर्ट लगुनि आमको ठीक से लगुनि तेणु आम सीटा को आम ठीक करना एवं रहा ये दीटा चित्र गोटे बी आ गोटे ए ये दीटा भितर आम कन्फ्यूज हो किंतु सबुठू ए एवं बी भितर आमर एटी जदि आम यू लक्ष्य करवा तेल जो चित्रटी रही यटा को आम जब ये थोबा आमर ये चित्रटी कम संपूर्ण हो तेणु आम बी को ठीक करवा हाँ मुझे केवल तुमको देखेपर ये केमी आम वर्णन करवा देख ये चित्रटी को लक्ष्य कर ये जो जो छड़ाई एटा को देख ये टे छोटी हो जा यटा को देख होनी जापार तो हाँ आम बारंबार जदि ये टाइप क्वेश्चन प्राक्टिस कर चलिबा बहुत सारा चित्र को आम संपूर्ण करवा तेल आम सहजरे परीक्षा अनुमान लगे पार कौ चित्रटी ठीक हो पार तो आमको बहुत अभ्यास आवश्यकता रही अधिक रु अधिक भिड आम टाइप देखा या सहित बहुत सारा क्वेश्चन आम पूर्व वर्ष जो अच्छी प्राक्टिस करवा आम परीक्षा आम सहजरे आम जमी असंपूर्ण चित्र को संपूर्ण करवा बहुत सहज खाली देखु देखु आम जापर जो कौ ऑप्शन ठीक हे आई होप छोट वीडियो थिला एवं आम चारिखंड गोटे भागरे तो प्राय चार पाँच खंड क्वेश्चन थाएं से आलोचना कले आउ किसी नुआ क्वेश्चन नहीं कि आम आउ गोटे पार्ट को आसिया वीडियो भल लगे लाइक करें जदि किसी क्वेश्चन कमेंट करार अच्छी कमेंट बक्स में जाकि तुम्हें निश्चिंत कमेंट करम चैनल ओडिया मीडियम ऑनलाइन क्लास विषय निजर मतामत देपार और वीडियो शेयर करपर थैंक यू।